ନମସ୍କାର ସାଙ୍ଗମାନେ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ମାମା ରେସିପିକୁ। ଆଜି ମୁଁ ବନେଇବି ଭେଜ୍ ବିରିୟାନୀ। ତା ପାଇଁ କ'ଣ କ'ଣ ଦରକାର ଆସନ୍ତୁ ଦେଖିବା। ପନିର, ଗ୍ରୀନ୍ ମଟର, ଗାଜର, ବିନ୍, ଧନିଆ ପତ୍ର, ପୁଦିନା ପତ୍ର, ପିଆଜ, ଟମାଟ, କୋବି, ଆଳୁ। ଏଠି ମୁଁ କଢ଼େଇରେ ତେଲ ବସେଇ ନେଇଛି। ଏବେ କୋବିକି ଛାଣି ନେବି ଭଲସେ, ବେଶୀ କରିବିନି, ହାଲକା ଜଷ୍ଟ ତା'ର କଞ୍ଚା ଅଂଶ ଯିବା ପାଇଁ ଏବେ କୋବି ଛାଣି ନେବା। ଏବେ ଆଳୁକୁ ମୁଁ ସେମିତି ହାଲକା ଭାଜି ନେବି। ଏବେ ଆଳୁ ସବୁ ଆମର ହେଇଗଲାଣି। ଏବେ ଆମେ ଆଳୁ ଗୁଡ଼ାକ କାଢ଼ି ନେବା। ସବୁ ପରିବା ଆମେ ହାଲକା ହାଲକା ରୋଷ୍ଟ କରିଦେବା। ଏବେ ମୁଁ ଗାଜର ନେଇଯାଉଛି। ଗାଜରକୁ ବି ମୁଁ ହାଲକା ଭାଜିକି କାଢ଼ି ନେବି। ବିମ୍କୁ ବି ମୁଁ ହାଲକା ଭାଜିକି ଏଠି କାଢ଼ି ନେଉଛି। ଏଠି ମୁଁ ପନିରରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଟେଷ୍ଟଟା ବଢ଼େଇବା ପାଇଁ। ଆକୁ ବି ଆମେ ଏଠି ହାଲକା ଭାଜିକି କାଢ଼ି ନେବା, ବେଶୀ କରିବାନି, ଜଷ୍ଟ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି କାଢ଼ି ନେବା। ଏଠି ବିରିୟାନୀ ପାଇଁ ମୁଁ ରଖିଛି ଏଠି ପିଆଜ, ଆମର ଦରକାର ହେବ ଭଜା ପିଆଜ ଛାଣିକି ମୁଁ ରଖିଦେବି ଏଠି, ଯେଉଁଟା ଆମର ଲେୟାର୍ କଲାବେଳେ ଲାଗିବ। ଏଟାକୁ ପୁରା ରେଡ଼୍ ରେଡ଼୍ କରିକି ପୁରା ଛାଣିଦେବା। ଏଠି ମୁଁ ଅଦା ରସୁଣକୁ ଛେଚିକି ନେଉଛି। ଏଠି ଯେଉଁ ସବୁ ପରିବା ମୁଁ ଛାଣିକି ରଖିଥିଲି ସେଥିରେ ଆମେ ଅଦା ରସୁଣ ଆଡ଼୍ କରିଦେବା, ଛେଚା ଟମାଟ, ଗ୍ରୀନ୍ ମଟର, ଦହି। ଏଠି ମୁଁ ଚିକେନ୍ ମସଲା ନେଇଛି 1 ଚାମଚ। ଏଠି ମୁଁ ନେଇଛି ଗରମ ମସଲା 1 ଚାମଚ, ବିରିୟାନୀ ମସଲା 2 ଚାମଚ, ଆଉ ଜିରା ଧନିଆ 2 ଚାମଚ, ଧନିଆ ପତ୍ର, ପୁଦିନା ପତ୍ର, ଭଜା ମୁଁ ଯେଉଁ ଛାଣିକି ରଖିଥିଲି ସେ ପିଆଜ ପକେଇକି ସବୁ ଆକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ତେଲ ଦେଇଦେଇଛି, ଏଥିରେ 3ଟା ତେଜପତ୍ର, ଡାଳଚିନି ଆଉ ଗୁଜୁରାତି ଅଳେଇଚ, ଏତାକୁ ଗୋଟା ମସଲା ଦେଇଦେବା। ତାକୁ ହାଲକା 1 ମିନିଟ୍ ରୋଷ୍ଟ କରିକି ଏଥିରେ ଆମେ ପିଆଜ ରଖିଥିଲେ ଯେଉଁ ନେଇଯିବା, ଅଳ୍ପ ଭଲସେ ଭାଜିଦେବା ପିଆଜକୁ। ପିଆଜ ଆମର ଏବେ ରେଡ଼୍ ରେଡ଼୍ ହେଇଗଲାଣି, ଆମକୁ ଏତିକି ଦରକାର। ଏବେ ମୁଁ ଏଠି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ମୁଁ ଏଠି ୟୁଜ୍ କରୁଛି, କେବଳ କଲର୍ ପାଇଁ, ଏଇଟା ରାଗ ଲାଗିବନି। ତାପରେ ହଳଦୀ ପାଉଡ଼ର ମୁଁ ଆଡ଼୍ କରିଦେବି। ଏବେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ପରିବା ସବୁ ଆମେ ସେଥିରେ ଦେଇଦେବା। ତରକାରୀଟାକୁ ଆମେ ଭଲସେ ବି ଗୋଳେଇ ନେବା। ଏବେ ସବୁ ପରିବାକୁ ମସଲା ସହିତ ମିକ୍ସ କରିଦେଇଛି। ଏଠି ଆମେ ଲୁଣ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଦେଇଦେଉଛି। ଆକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ମୁଁ ଛାଡ଼ିଦେବି। ଏବେ ଆମର ତରକାରୀ ହେଇ ଆସିଲାଣି, ସିଝିଗଲାଣି ସବୁ ପରିବା। ଏବେ ମୁଁ ଏଥିରେ ପନିର ଆଡ଼୍ କରିଦେବି। ଲାଷ୍ଟରେ ମୁଁ ପନିର ଦେବି। ଏବେ ପନିରକୁ ଭଲସେ ମସଲା ସହିତ ମିକ୍ସ କରି ନେବା। ଏବେ ଆମର ତରକାରୀଟା ହେଇଗଲାଣି। ଏବେ ଆମେ ବିରିୟାନୀର ରାଇସ୍ଟା ବନେଇବା। ରାଇସ୍ ପାଇଁ ମୁଁ ଏଠି ପାଣି ନେଇଯାଇଛି। ଏଥିରେ ଗୋଟା ମସଲା ମୁଁ ଆଡ଼୍ କରିଦେବି, ତେଜପତ୍ର, ଅଳେଇଚ, ଡାଳଚିନି, ଏଠି ଗୁଜୁରାତି, ଏଠି ପୁଦିନା ପତ୍ର ଆଉ ଧନିଆ ପତ୍ର। ଆଉ ଏଠି ମୁଁ ନେଇଯାଇଛି ଜାଇତ୍ରୀ, ଷ୍ଟାର୍ ଫୁଲ, ଜିରା ଆଉ କିଛି ଲବଙ୍ଗ ଏଠି ମୁଁ ଦେଇଦେଲି। ଏବେ ଲୁଣ ମୁଁ ଦେଇଦେବି ଏଥିରେ। ଲୁଣ ମୁଁ ଏଠି 3 ଚାମଚ ନେଇଛି। ମୋ ରାଇସ୍କି ଦେଖିକି, ଆପଣ ଆପଣ ରାଇସ୍କି ଦେଖିକି ନେବେ। ଏବେ ତେଲ ଦେଇଦେଉଛି। ତେଲ ଦେଲେ ଆମ ରାଇସ୍ଟା ପୁରା ଗୋଟା ଗୋଟା ରହିବ ଏବଂ ପାଣିଟା ଫୁଟିବା ପାଇଁ ଛାଡ଼ିଦେବି ଆକୁ। ଏବେ ପାଣି ଫୁଟିଗଲାଣି। ମୁଁ ଏଠି ନର୍ମାଲ୍ ବାସୁମତୀ ରାଇସ୍ ୟୁଜ୍ କରୁଛି। ଆପଣ ଚାହିଁଲେ ବଡ଼ ବଡ଼ ବିରିୟାନୀ ରାଇସ୍ ୟୁଜ୍ କରିପାରିବେ। ଏବେ ମୁଁ ଘୋଡ଼େଇ ଦେଉଛି ଏଟାକୁ। ଚେକ୍ କରିନେବ ଭାତଟା ହେଇଛି ନା ନାହିଁ। ଆଉ କିଛି ସମୟ ଲାଗିବ, ହେଇନି ରାଇସ୍ଟା ଭଲସେ। ଏବେ ଦେଖିବା। ଏବେ ରାଇସ୍ଟା ଆମର ହେଇ ଆସିଲାଣି। ଏଠି ମୁଁ 60% କୁକ୍ କରିଦେଉଛି ରାଇସ୍କି, ଆଉ ବାକି ଆମର ଲେୟାରିଂରେ ଯେତେବେଳେ ଦମ୍ ନେବ ସେତେବେଳେ ହେଇଯିବ। ଏବେ ହେଇଗଲାଣି। ଆକୁ ଛାଣି ନେଉଛି ଭାତ ସବୁ। ଭାତ ମୁଁ ଛାଣି ନେଇଛି। ଏବେ ଆମେ ଲେୟାରିଂ କରିବା। ମୁଁ ଏଥିରେ କିଛି ଗୁଆ ଘିଅ ଆଡ଼୍ କରିଦେଇଛି। ରାଇସ୍ ଏବେ ଲେୟାର କରିଦେବା। ତାପରେ ଏବେ ମୁଁ ଯେଉଁ ମସଲାଟା ବନେଇକି ରଖିଥିଲି ପରିବାର, ସେଇଟା ଦେଇଦେବା ଭଲସେ। ଭଜା ପିଆଜ ଆଡ଼୍ କରିଦେବା, ଧନିଆ ପତ୍ର। ଏଠି ମୁଁ କାଜୁ ନେଇଛି। ଏଠି ମୁଁ ଗରମ ମସଲା ନେଇଯାଇଛି, ଉପରେ କିଛି ବିରିୟାନୀ ମସଲା କିଛି ନେଇଯାଇଛି। ଏବେ ଲେୟାରିଂ କରିଦେବା। ଏଥିରେ ମୁଁ ନେଇଯାଇଛି ପୋଦିନା ପତ୍ର, ଧନିଆ ପତ୍ର ଲେୟାରିଂ ପାଇଁ, ଭଜା ପିଆଜ, ଗୁଆ ଘିଅ ଟିକେ, କାଜୁ, ଧନ ଗରମ ମସଲା, ବିରିୟାନୀ ମସଲା। ଏବେ ଆମେ ଲେୟାରଟା ଦେଇସାରିଲେ ଏବେ ବନ୍ଦ କରିକି ଏଇଟା ଆମେ ଆଞ୍ଚରେ, ଏଇଟା ଚୁଲି ଜଳିବା ବନ୍ଦ ହେଇଯାଇଛି। ସେ ଆଞ୍ଚରେ ମୁଁ ଏଠି ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ, ବିରିୟାନୀ ରେଡ଼ି ହେଇଗଲାଣି। ଏବେ ବାଢ଼ିକି ସର୍ଭ କରିଦେବା। ବିରିୟାନୀ ରେଡ଼ି। ମାମା, ବିରିୟାନୀ କେମିତି ଲାଗୁଛି? ଟେଷ୍ଟି।